जय जगन्नाथ। साबु ହେଉଛି ଏକ ଏପରି ଖାଦ୍ୟ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର, କିନ୍ତୁ କିଛି ଜଣ ଏହାକୁ ଖାଇନଥାନ୍ତି ଆଉ ପସନ୍ଦ ମଧ୍ୟ କରନ୍ତିନି। ତେଣୁ ଚାଲନ୍ତୁ ଆଜି ସେହିମାନଙ୍କ ପାଇଁ ବନେଇବା ଆମେ ଶାଗୁରେ ପ୍ରସ୍ତୁତ କ୍ଷୀରି, ଆଉ ଯାହାକୁ ଖାଇ ସମସ୍ତଙ୍କ ମନ ଯିବ ଭରି। रसिया देची सारी घिरी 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 उड़ी गला मन सारी चोरी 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 रसिया देची सारी पहले मानो खाली था कुछ चाहे